ଓଡ଼ିଶାରେ ପଖାଳ କହିଲେ କିଏ ନ ଜାଣେ। ପଖାଳର ବିଶେଷ ରୂପେ ଶରୀର ପ୍ରତି ବହୁତ ଉପକାରୀ ଅଟେ। ଏହା ଶରୀରକୁ ଥଣ୍ଡା ରଖିଥାଏ ଏବଂ ଜଳୀୟ ଅଂଶକୁ ବୃଦ୍ଧି କରିଥାଏ। ପ୍ରୋବାୟୋଟିକ୍ ଆ ଦେହରେ ଥିବାରୁ ଏହା ଗୁଡ୍ ବ୍ୟାକ୍ଟେରିଆକୁ ଗ୍ରୋ କରିଥାଏ ଏବଂ ଲୋ କ୍ୟାଲୋରି ଯୁକ୍ତ ଥିବାରୁ ଏହା ଶରୀରର ଓବେସିଟିକୁ ମଧ୍ୟ ବହୁତ ପରିମାଣରେ କମ୍ କରିଥାଏ ଏବଂ ଆମର ଯଦି ଫାଇବର ଯୁକ୍ତ ହୋଇଥିବାରୁ ଏହା ଏସିଡ଼ିଟିକି ମଧ୍ୟ କମାଇଥାଏ ଏବଂ ଫର୍ମେଣ୍ଟେସନ୍ ପଦ୍ଧତିରେ ଏହା ତିଆରି ହୋଇଥିବାରୁ ଏଇଟା ଭିଟାମିନ୍ B12 ଥାଏ ଏବଂ ଏହା କୋଲନ୍ କ୍ୟାନ୍ସରକୁ ମଧ୍ୟ ବହୁତ ପରିମାଣରେ ପ୍ରିଭେଣ୍ଟ କରିଥାଏ। ଶାଗ ସହିତ ପଖାଳ ଭାତ ଖାଇଲେ ଏହା ରକ୍ତହୀନତା ଦୂର କରିଥାଏ ଏବଂ ଭେସୁଙ୍ଗା ପତ୍ର ସହିତ ପଖାଳ ପକାଇ ଖାଇଲେ ଏହା ହଜମ ଶକ୍ତିରେ ବୃଦ୍ଧି କରିଥାଏ ଏବଂ ବଢ଼ିଚୁରା ସହିତ ଖାଇଲେ ଏହା ପ୍ରୋଟିନ୍କି ବୃଦ୍ଧି କରିଥାଏ ଏବଂ ପିଆଜ ସହିତ ମିଶାଇ ଖାଇଲେ ଏହା ସନଷ୍ଟ୍ରୋକ୍ ମଧ୍ୟ ପ୍ରିଭେଣ୍ଟ କରିଥାଏ ଏବଂ ଚୁନା ମାଛ ବା ମାଛ ସହିତ ମିଶାଇ ପଖାଳ ଖାଇଲେ ଏହା ଓମେଗା 3 କି ବୃଦ୍ଧି କରିଥାଏ ଏବଂ ଜଏଣ୍ଟ ପେନ୍ ଏବଂ ହାର୍ଟ ଡିଜିଜ୍ ମଧ୍ୟ ଉପକାର ହୋଇଥାଏ। ଜିରା କଞ୍ଚା ଲଙ୍କାର ଛୁଙ୍କ ଦେଇ ପଖାଳ ଖାଇଥିଲେ ଏହା ମେଟାବଲିଜିମ୍ ରେଟ୍କୁ ମଧ୍ୟ ବୃଦ୍ଧି କରିଥାଏ। ତୋରାଣୀରେ ଲୁଣ ପକାଇକି ଆମେ ଖାଇଲେ ସୋଡ଼ିୟମ୍ ପୋଟାସିୟମ୍ ମାତ୍ରା ମଧ୍ୟ ଠିକ୍ ରହିଥାଏ ଏବଂ ଲିଭର୍ ଡିଟକ୍ସିଫିକେସନ୍ ହୋଇଥାଏ। ତୋରାଣୀରେ ବହୁତ ପ୍ରକାର ମିନେରାଲ୍ ଥିବାରୁ ଏହା ଜଏଣ୍ଟ ପେନ୍କୁ ମଧ୍ୟ ଭଲ କରିଥାଏ ଏବଂ ତୋରାଣୀ ବା ପେଜକୁ ଯଦି ମୁହଁରେ ଫେସ୍ ୱାଶ୍ ରୂପେ ବ୍ୟବହାର କରିବା ତାହେଲେ ଅଏଲ୍ ସ୍କିନ୍କି ମଧ୍ୟ କଣ୍ଟ୍ରୋଲ୍ କରିଥାଏ ଏବଂ ପେଜକୁ ଯଦି ଚୁଟିରେ ଲଗାଇବା ହେୟାର୍ କଣ୍ଡିସନର୍ ରୂପେ ମଧ୍ୟ ଏହା କାମ କରିଥାଏ। ତା ଛଡ଼ା ଇନଡାଇଜେସନ୍, ୟୁରିନ୍ ଇନଫେକ୍ସନ୍, ୟୁରିନ୍ ବର୍ନିଂ ବା ପରିସ୍ରା ଜଳାପୋଡ଼ା ହେବା, ସନଷ୍ଟ୍ରୋକ୍ ହେବା ଏବଂ ଆଣ୍ଟିଅକ୍ସିଡେଣ୍ଟ ଏବଂ ବ୍ଲଡ଼ ପ୍ୟୁରିଫାୟର ରୂପେ ମଧ୍ୟ କାମ କରିଥାଏ। ଏହାକୁ ଏକ୍ସେଲେଣ୍ଟ ସମର ମିଲ୍ କୁହାଯାଇଥାଏ। ଭିଟାମିନ୍ B12 ଏବଂ ଭିଟାମିନ୍ K ଏବଂ ମିନେରାଲ୍ ଆଇରନ୍, ଜିଙ୍କ, କ୍ୟାଲସିୟମ୍ ଆଦି ଫର୍ମେଣ୍ଟେସନ୍ ପଦ୍ଧତିରେ ଏଥିରୁ ମିଳିଥାଏ। ଏହା ଛଡ଼ା ଏହା ଆମର ଇମ୍ୟୁନୋ ବୁଷ୍ଟିଂ କରିଥାଏ, ୱେଟ୍କୁ ମଧ୍ୟ ମ୍ୟାନେଜମେଣ୍ଟ କରିଥାଏ ଏବଂ ଇଜି ଡାଇଜେସନ୍ ହୋଇଥାଏ। ପଖାଳ ତିଆରି କଲା ବେଳେ ବିଶେଷ ଧ୍ୟାନ ରଖିବା ଦରକାର। ଯେତେବେଳେ ଆମେ ପଖାଳରେ ପାଣି ଦେଉ ତାହା ଫୁଟା ପାଣି ହୋଇଥିବା ଦରକାର, ଫୁଟା ହୋଇକି ଥଣ୍ଡା ହୋଇକି ରହିଥିବା ଦରକାର। ସେହି ପାଣିକି ବ୍ୟବହାର କରି ପଖାଳ ହେଲେ ଏହାର ବ୍ୟାକ୍ଟେରିଆ ଗ୍ରୋ ହୋଇନଥାଏ ଏବଂ ଶରୀର ପ୍ରତି କୌଣସି କ୍ଷତିକାରକ ପ୍ରଭାବ ନଥାଏ।